ଧାଡ଼ି ଧାଡ଼ି ହୋଇ ପଡ଼ିଛି ନୂଆ ଲୁଗା। ଘଣ୍ଟ ଘଣ୍ଟା ଧ୍ୱନିରେ ସେହି ଲୁଗା ଉପର ଦେଇ ମାଙ୍କୁ କାନ୍ଧରେ କାନ୍ଧେଇ ନେଇ ଯାଉଛନ୍ତି ଶ୍ରଦ୍ଧାଳୁମାନେ। ବିଶ୍ୱାସ ରହିଛି ମାଙ୍କ ପାଖରେ ଯିଏ ମାନସିକ କରିଥାଏ ଓ ମାନସିକ ପୂର୍ଣ୍ଣ ହେବା ପରେ ସେ ମା ଦୁର୍ଗାଙ୍କର ଏହି ପାହାଡ଼ା ଯାତ୍ରାରେ ନୂଆ ଲୁଗାଟିଏ ପକାଇଥାଏ। ଓଡ଼ିଆ ଘରେ ବାର ମାସରେ ତେର ପର୍ବ, ଏହାରି ଭିତରେ ମାଙ୍କର ରହିଛି ସ୍ୱତନ୍ତ୍ର ପରମ୍ପରା। ଗୋଟେ ମାନେ ମାନେ ଅଲଗା ପ୍ରକାର ଉତ୍ସାହ, ମାନେ ଯୋଉଟାକି ବ୍ୟକ୍ତ କରିହବନି। ଯୋଉଟା ମାନେ ମୁଁ ତ ଏଇଟା ପ୍ରଥମ ଥର ମୁଁ ଆସିନଥିଲି କେବେ, ମାନେ ପ୍ରଥମ ଥର ମାନେ ଶୁଣି ଶୁଣିକିରି ମନ ଭିତରେ ଏତେ ଉତ୍ସାହ ଲାଗିଲା ନା, ଯାହା ବି ହଉ ଏ ବର୍ଷ ଯିବି ହିଁ ଯିବି ଦେଖିବା ପାଇଁ ନିଶ୍ଚିନ୍ତ। ସ୍ୱତନ୍ତ୍ର ଏଇଥିପାଇଁ ଯେ ସବୁଠି ଗାଡ଼ିରେ ହିଁ ଯାଆନ୍ତି, ମାନେ ଟ୍ରାକ୍ଟର କି ଟ୍ରକ୍ ଫ୍ରକ୍ରେ ଡାଲର ନିଅନ୍ତି, କିନ୍ତୁ ଏଇଠି ଗୋଟେ ମହାତ୍ମା ହେଲା ଠାକୁରାଣୀଙ୍କୁ କାନ୍ଧେଇକି ଲୋକମାନେ ନିଜେ ଚାଲିକି ନେଇକି ଯାଆନ୍ତି। ଆଉ ସେତେବେଳେ ସେ ଲୋକମାନେ ବି ଯେମିତି ପବନ ଭଳିଆ ଉଡୁଥାନ୍ତି, ପାହାଡ଼ ସେଇଥିପାଇଁ ପକାନ୍ତି ଯେ ଲୋକଙ୍କ ପାଦ ସେ ଲୁଗା ଉପରେ ପଡ଼ିଲେ ଲୋକଙ୍କର ବି ମାନସିକ ପୂରଣ ହେଇଥାଏ। ଆଉ ଠାକୁରାଣୀଙ୍କର ଏଇ ଗୋଟିକ ହିଁ ମହାତ୍ମା ରହୁ। ଆଠଗଡ଼ ଗୁରୁଡ଼ି ଛାଟିଆଠାରେ ଅନୁଷ୍ଠିତ ହେଉଥିବା ବାସନ୍ତିକ ଦୁର୍ଗାପୂଜା ଚଳିତ ବର୍ଷ ପାଳନ କରୁଛି 76ତମ ପୂର୍ତ୍ତି ମହୋତ୍ସବ। ତେଣୁ ମନ୍ଦିରଠାରୁ ପୁଷ୍କରିଣୀ ପର୍ଯ୍ୟନ୍ତ ନୂଆ ଲୁଗା ଆଚ୍ଛାଦିତ ହୋଇଥାଏ। ଏହାକୁ ପାହାଡ଼ା ଯାତ୍ରା ବୋଲି ମଧ୍ୟ କୁହାଯାଏ। ରାଜରାଜୁଡ଼ା ଅମଳରୁ କଟକ ଜିଲ୍ଲାର ଆଠଗଡ଼ ନଅବେଡ଼ା ଅଞ୍ଚଳର ଗୁରୁଡ଼ି ଛାଟିଆ କୁମାରପୁର ଗୋବରା ପୂଜାମଣ୍ଡପରେ ଚାଲିଆସିଛି ମା ବାସନ୍ତୀଙ୍କ ଦୁର୍ଗାପୂଜା। ଭିନ୍ନ ଓ ନିଆରା ପରମ୍ପରାରେ ଅନୁଷ୍ଠିତ ହେଉଥିବା ଏହି ପାହାଡ଼ା ଯାତ୍ରାକୁ ଦେଖିବାକୁ ଶ୍ରଦ୍ଧାଳୁଙ୍କର ଲାଗିଛି ଭିଡ଼। ଭାଇଚାରାର ଯାତ୍ରା, ହଜାର ହଜାର ଶ୍ରଦ୍ଧାଳୁ ଦୂର ଦୂରାନ୍ତରୁ ଆସିଛନ୍ତି। ଆମର ବିଶେଷ ଆକର୍ଷଣ ପାହାଡ଼ା ଯାତ୍ରା, ଯୋଉଟାରେ ନୂଆ ଲୁଗା ପରା ହୁଏ, ପ୍ରାୟ 2 କିଲୋମିଟର ବ୍ୟାପୀ ନୂଆ ଲୁଗା ପରା ହେଇଥାଏ ଏବଂ ମାଙ୍କର ବିଗ୍ରହକୁ ତାରି ଉପରେ ଆମ ଯୁବକମାନେ କାନ୍ଧେଇକିରି ନେଇଯାଇଥାନ୍ତି। ଏହା ଏକ ନିଆରା ପରମ୍ପରା। ପାଜା ଆଉ ଘଣ୍ଟ କେବଳ ଆକୁ ବ୍ୟବହାର କରାଯାଇଥାଏ, କୌଣସି ଚାକଚକ୍ୟ, କୌଣସି ଡିଜେ, କୌଣସି ପ୍ରକାରର ଆଧୁନିକତାର ସ୍ପର୍ଶ ଆଜି ପର୍ଯ୍ୟନ୍ତ ଆମକୁ ଛୁଇଁ ପାରିନି। ଆଠଗଡ଼ର ଗୁରୁଡ଼ି ଝାଟିଆ ଅଞ୍ଚଳରେ ମା ବାସନ୍ତୀ ଦୁର୍ଗାଙ୍କୁ ନିଆରା ଭାବରେ ଭସାଣ କରାଯାଏ, ଯାହାକି ଆମେ କହିବା ମାଙ୍କର ଯେଉଁ ଭସାଣ ଯାତ୍ରା ରହିଛି ବା ପାହାଡ଼ ଯାତ୍ରା, ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ବହୁତ ଚାକଚକ୍ୟରେ ପାଳନ କରାଯାଉଥିବା ବେଳେ ଏଠାରେ ଭକ୍ତମାନେ ମାଙ୍କୁ କାନ୍ଧରେ ଧରି ନେଇଯାଆନ୍ତି ଭସାଣ କରିବା ପାଇଁ। ସତରେ ଆମ ଓଡ଼ିଆଙ୍କର ନିଆରା ପରମ୍ପରା, ନିଆରା ସଂସ୍କୃତି। ଆଠଗଡ଼ରୁ ସୁଶାନ୍ତ ସାହୁ, ଅର୍ଗସ ନ୍ୟୁଜ।